ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଚାଲ ଆଜି ଜାଣିବା ମାଲପୁଆର ରେସିପି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର କଦଳୀ ନେଇଯାଇଛି। ତାକୁ ଭଲସେ ଗ୍ରାଇଣ୍ଡର କରିଦେବା। ଭଲସେ ପ୍ଲେନ୍ ଭାବରେ ଗ୍ରାଇଣ୍ଡର କରିଦେଲା ପରେ ବାହାର କରି ଗୋଟେ ବାଉଲକୁ ଅଜାଡ଼ି ଦେବା। ଆଉ ଦେଖନ୍ତୁ, ଭଲସେ ହେଇନି ମୋର, ଟିକେ ଖଡ଼ ଖଡ଼ିଆ ଅଛି, କିନ୍ତୁ ଆପଣମାନେ ଭଲସେ କରିବେ। ତାପରେ ଅଟା କିଛି ଅଳ୍ପ। ମୋ କତିରେ ମେଜରିଂ କପ୍ ନଥିଲା ବୋଲି ମୁଁ ଗୋଟେ ଛୋଟ ତାଟିଆ ନେଇଛି। ତାପରେ ମଇଦା କିଛି କମ୍, ମଇଦା ଅଟା ଠାରୁ କମ୍ ଅଛି। ତାପରେ ସୁଜି ଅଳ୍ପ। ସୁଜି ଅଳ୍ପ ନେଲା ପରେ ସେଇ ତାଟିଆରେ ଦେଖ 2 ଚାମଚ ଖଣ୍ଡେ ଚିନି ନେବା, ଲୁଣ ଟିକେ ନାକୁ ନେବା, ଟିକେ ସ୍ୱାଦ ଅନୁସାରେ। ତାପରେ ଗୁଜୁରାତି ଗୁଣ୍ଡ, ତାପରେ ପାନ ମଧୁରୀ, ପାନ ମଧୁରୀ ଟିକେ ନେଇଯିବ। ତାପରେ ଏଠି 2 ଚାମଚ ଘିଅ ନେଇଯାଇଛି, ଗୁଆ ଘିଅ। ଆପଣଙ୍କ କତିରେ ଯଦି ଥବ ପକାଇବେ ତ ନ ଏଠି ଗୁଆ ଘିଅ ପକାଇ ସାରିଲା ପରେ ସବୁ ମିଶିକିରି ତାକୁ ଫେଣ୍ଟି ଦେବା, ମିକ୍ସ କରିଦେବା। ମୁଁ ଏଠି ସିଝା କ୍ଷୀର ବି ନେଇଯାଇଛି। ଦେଖ, ଗୋଟେ ସେଇ ତାଟିଆରେ, ଯେଉଁ ତାଟିଆରେ ସବୁ କିଛି ମାପିଥିଲି, ସେଇ ତାଟିଆରେ ତାଟିଏ ସିଝା କ୍ଷୀର ନେଇଯାଇଛି। ସେ ସିଝା କ୍ଷୀରରୁ ଅଳ୍ପ ଅଳ୍ପ ଦେଇକିରି ତାକୁ ଭଲସେ ଫେଣ୍ଟିବା। ଯେଉଁ ଯାଏ ଭଲସେ ନ ଫେଣ୍ଟି ହେଇଛି, ତାକୁ ଅଳ୍ପ ଅଳ୍ପ କରି ଦେଇ ଫେଣ୍ଟିଲେ ତା ଦେହରେ ଯେଉଁ ରହୁଛି ଗୋଟା ଅଂଶ ତାର ରହିବନି, ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଅଳ୍ପ ଅଳ୍ପ କରି ଦେଇକି ସିଝା କ୍ଷୀର ତାକୁ ମୁଁ ଫେଣ୍ଟୁଛି କି ପୁରା ଗୋଟେ ତାଟିଆ ମୋର କ୍ଷୀର ଏଥିରେ ତ ମିଶିଗଲା। ଆପଣଙ୍କର କେତେ ମିଶିବ, ଆପଣ ଅନୁସାରେ କରିବେ। ସିଝା କ୍ଷୀରକୁ ଅଳ୍ପ ଅଳ୍ପ କରି ଫେଣ୍ଟୁଛି। ଆପଣ ତାରି ଭିତରେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଗୋଟେ ତାଟିଆ କ୍ଷୀର ମୋର ପଳେଇଲା ତା ଦେହରେ। ଆପଣ କମ୍ ବହୁତ ଯାହା। ଦେଖନ୍ତୁ, ଏଠି ତାଟିଏ କ୍ଷୀର ମୋର ଗଲା ଭାରି ତା ଦେହରେ। ଭଲସେ ଫେଣ୍ଟି ଦେବେ। ଆପଣ କଞ୍ଚା କ୍ଷୀର ଦେବେ ନା, ସିଝା କ୍ଷୀର ଦେବେ। ଆଉ ସବୁ ମାପି ଚୁପିକି ନେଲେ ମିଠାଟା ପରଫେକ୍ଟ ବନିବ। ମୁଁ ଏଠି ରାତିରେ କରୁଛି ବୋଲି ମୋର ଟିକେ ଅନ୍ଧାର ହେଇଗଲା। ଆଗକୁ ଲାଇଟ୍ ଲଗେଇ କରିବି କି ଜାଣିପାରିଲିନି, କେଉଁ ଭିଡ଼ିଓ ବନେଇ ଦେଇଥିଲି। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ତାପରେ ବି ଅନ୍ଧାରରେ ଭିଡ଼ିଓ ବନେଇଥିଲି, ମୁଁ ଜାଣିନଥିଲି। ଏଇଟା ପଛରେ ଦେଖିଲା ଅନ୍ଧାର ହେଇଯାଇଥିଲା। ମୁଁ କହିଲି ଦେଖ ଆକୁ। ଦେଖନ୍ତୁ, ମିକ୍ସ କଲା ପରେ ତାକୁ ଛାଡ଼ିଦେବା, ଅଧଘଣ୍ଟା ପରେ ଘୋଡ଼େଇ ଦେବା। ଏପଟେ ସେଇ ତାଟିଆ ନେଇଗଲି ଚିନି, ଦେଢ଼ ତାଟିଆ ଚିନି ନେଇଗଲି। ଯେଉଁ ତାଟିଆରେ ସବୁ ମାପିଥିଲି, ଦେଢ଼ ତାଟିଆ ଚିନି ନେଇଗଲି। ଦେଢ଼ ତାଟିଆ ପାଣି ବି ନେଇଗଲି ଶିରା ବନେଇବା ପାଇଁ। ଶିରା ବନେଇଦେବା। ଦେଢ଼ ତାଟିଆ ପାଣି ଦେଇ ସାରିଲା ପରେ ଗୁଜୁରାତି ଦୁଇ ତିନିଟା ଖଣ୍ଡେ ପକାଇଦେବା। ଗୁଜୁରାତି ପକାଇକିରି ତାକୁ ଟିକେ ଭଲ ଫୁଟିବାକୁ ଛାଡ଼ିଦେବା। ମୁଁ ଆ ଭିତରେ ଟିକେ ପକାଇ ଦେଇଥିଲି ଫ୍ରୁଟ୍ କଲର୍। ତାପରେ ଗୁଆ ଘିଅ ଚାମଚ ଖଣ୍ଡେ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ଭଲ ଟେଷ୍ଟ ଆସିବା ପାଇଁ। ଲୋକମାନେ ପକାଉଛନ୍ତି କେଶର, କିନ୍ତୁ ମୋ କତିରେ କେଶର ନଥିଲା ବୋଲି ଗୁଆ ଘିଅ ପକାଇ ଦେଇଥିଲି। ଏବେ ଦେଖ, ଶିରା ବି ହେଇ ଆସିଲାଣି। ତାକୁ ଗୋଟେ ସାଇଡ଼୍ରେ ରଖିଦେବା ଘୋରେଇକିରି, କାହିଁକିନା ଘୋରେଇକି ରଖିଲେ ଉଷ୍ମ ରହିବ ଶିରାଟା, ଥଣ୍ଡା ହେଇଗଲେ ଯିବନି। କଡ଼େଇଟା ବସେଇକିରି ତାକୁ ତେଲ ଉଷ୍ମ ହେବା ଯାଏ ଛାଡ଼ିଦେବା, ଗରମ ହେବା ଯାଏ। ଗରମ ହେଲା ପରେ ମାଲପୁଆଟା ଦେଖିବା କେମିତି ହେଇଛି। ଅଧଘଣ୍ଟା ପରେ ସୁଜି ପଡ଼ିଥିଲା ନା, ଟିକେ ଫୁଲି ଆସିଛି। ତାକୁ ଆଉ 2 ମିନିଟ୍ ଖଣ୍ଡେ ଭଲସେ ଫେଣ୍ଟି ଦେବା। ଭଲସେ ଫେଣ୍ଟି ଦେବା 2 ମିନିଟ୍ ଖଣ୍ଡେ। ଦେଖ କେମିତି ବଢ଼ିଆ ଫୁଲି ଆସିଛି, ବଢ଼ିଆ ଆଗରେ 2 ମିନିଟ୍ ଖଣ୍ଡେ ଫୁଲେ। ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଫେଣ୍ଟୁଛି, ତାପରେ ଭଲ ହେଉନି। ଗୋଟେ ହାତ ମୋବାଇଲ ଧରି ଗୋଟେ ହାତରେ ଫେଣ୍ଟିବା ବହୁତ କଷ୍ଟ। ତାପରେ ବି କେତେବେଳେ ଏପଟେ ହେଇଯାଉଛି କ୍ୟାମେରା ତ କେତେବେଳେ ଛୋଟ ହେଇଯାଉଛି ତ କେତେବେଳେ ବଡ଼ ହେଇଯାଉଛି କ୍ୟାମେରାଟା। ଛାଡ଼ ସେ କଥା, ତାକୁ ଟିକେ ଭଲସେ ଫେଣ୍ଟି ଦେବା। 2-3 ମିନିଟ୍ ଖଣ୍ଡେ ଭଲସେ ଫେଣ୍ଟି ଦେବା। ଫେଣ୍ଟା ପରେ ସେପଟେ କଡ଼େଇ ତ ତାତି ଆସିଲାଣି, ତାକୁ ନେଇକିରି ପକାଇବା। ଏବେ ଦେଖିବା କେମିତି ଫୁଲୁଛି, ଆପଣମାନେ ଦେଖିବେ। ଆଗ ଫାଷ୍ଟ ଅଳ୍ପ ଟିକେ ଛୋଟଟେ ପକାଇ ଦେଖିବା ହେଲା କି ନାହିଁ, କଡ଼େଇଟା ତାତିଲା କି ନାହିଁ ଭଲସେ। ଦେଖନ୍ତୁ, ଛୋଟଟା ପକାଇଲେ କେମିତି ବାଗରେ, ବଢ଼ିଆ ବାଗରେ ମାନେ ଉପରୁ ଆସୁଛି ଭାରି, ତଳୁ ଛାଡ଼ି ଯାଉଛି, ଉପରୁ ଆସୁଛି ଭାରି, ଭାସୁଛି। ତାକୁ ବାହାର କରିଦେଇକି ତେବେ ଗୋଟେ ପକାଇଲି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ଖାଇବାକୁ କେତେ ସୁନ୍ଦର ଲାଗୁଥିବ। ଆପଣମାନେ କରିଥିଲେ ଜାଣିପାରିବେ, କରନ୍ତୁ, ତାପରେ ଜାଣିପାରିବେ କେତେ ସୁନ୍ଦର ଲାଗୁଥିବ ଖାଇ। ଆପଣମାନେ ଘରେ ଯଦି କରୁଛନ୍ତି, ସବୁକିଛି ମାପି ଚୁପି ନିଅନ୍ତୁ, ମିଠାଟା ବହୁତ ବଢ଼ିଆ ହେବ। ଆଉ ମିଠାଟାକୁ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କଲେ କ'ଣ ନା ତଳଟା ଛାଡ଼ିଦେବ। ଆଉ ତେଲଟା କମ୍ ପକାଇବେ। ଯେମିତି ଅଧିକା ପକାଇଦେଲେ ମିଠାଟା ଫୁଲିକିରି ଖୋଲିଯିବ ଚାରିଆଡ଼େ। କମ୍ ପକାଇଲେ ଯେତିକି ଅନୁସାରେ ମାଲପୁଆଟା ବୁଡ଼ି ପାରୁଥିବ, ସେତିକି ଅନୁସାରେ ତେଲଟା ପକାଇବେ। ଦେଖନ୍ତୁ, ଏଇଠି ବି ମୋର ହେଇ ଆସିଲାଣି। ତାକୁ ଟିକେ ନାଲ ହେବା ଯାଏ ଟିକେ ରଖିବା। ନାଲ ହେଇଗଲେ ଭଲ ଲାଗିବ। ତା ଭିତରେ ଆଉ ଗୋଟେ ପକାଇଦେଲି, ସାଇଡ଼ରେ ଜାଗା ଥିଲା। ଆଉ ଗୋଟେ ପକାଇ ଦେବା ପରେ ତାକୁ ଦେଖ ନାଲ ହେବା ଯାଏ ଛାଡ଼ିଦେବା। ନାଲ ହେଲେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଠି ନାଲ ବି ହେଇଯାଇଛି। ମୁଁ ଆଉ ଗୋଟେ ବି ପକାଇ ଦେଇଥିଲି ମଝିରେ, ତିନିଟା ହେଇଯାଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ତାକୁ ଏବେ ସେ ଯେଉଁ ନାଲଟା ହେଇଛି, ଗୋଟେ ଛାଣିଦେବା। ଏଇଟା ହେଇଯାଇଛି, ମୁଁ ଛାଣିଦେଲି। ମାଲପୁଆଟା କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକି ଗୋଟି ଗୋଟି କରି ସବୁକିଛି ଛାଣିଦେବା। ଯେତିକି ଆମେ ଆଣ ବନେଇଛେ, ସବୁକିଛି ଗୋଟି ଗୋଟି କରି ଛାଣିଦେବା। ଦେଖିଲେ କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ଆଉ ଗୋଟେ ଗୋଟି ବି ମୁଁ ପକାଇଦେଲି। ଦେଖନ୍ତୁ, ସବୁ ଏକା ଭଳି ହେଉଛି, ପରଫେକ୍ଟ ଦେଖାଯାଉଛି। ତା ଗୋଟି ଗୋଟି କରି ଏମିତି ସବୁ କରିକିରି ଅଳ୍ପ ଅଳ୍ପ କରି ଦେଇକିରି ଛାଣିଦେବା। ଛାଣି ସାରିଲା ପରେ ତାକୁ ଗୋଟେ ସାଇଡ଼ରେ ରଖିଦେଲି। ଆଉ ଯାହା ବାକି ରହିଲା, ତାକୁ ପକାଇଦେବା ସବୁ। ଏ 2ଟା ହେଇଯାଇଥିଲା, ତାକୁ ଛାଣିଦେଲି। ଆଉ ଯାହା ବାକି ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟ ଛୋଟ କରି ଛାଣିଲେ ବହୁତ ସୁନ୍ଦର ଦେଖାଯିବ ଆଖିକି, ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତାପରେ ଏଠି ଶିରା ଦେଖିବା, ଶିରା ବି ଟିକେ ଗରମ ଅଛି, ତା ଦେହରେ ପକାଇଦେବା। ମୁଁ ଏଇଠି 3ଟା ଖଣ୍ଡେ ଛାଣିଥିଲି ଆଉ ପକାଇଥିଲି କଡ଼େଇରେ। 3ଟା ଖଣ୍ଡେ ଶିରାରେ ଛାଣିକି ଦେଖିବା କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି। ତାକୁ ଛାଡ଼ିକିରି ତାକୁ ଟିକେ ଓଲଟେଇ ପଲଟେଇକି ଦେବା। ତାପରେ ତାକୁ 5 ମିନିଟ୍ ଖଣ୍ଡେ ଘୋରେଇ ଦେବା। ଘୋରେଇ ଦେଲେ କ'ଣ ନା ଶିରାଟା ତା ଭିତରେ, ଯେଉଁ ମାଲପୁଆ ଭିତରେ ପଶିଯିଲା ପରେ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ। ତାକୁ ଘୋରେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ବହୁତ ଭଲ ଲାଗିବ ଖାଇବାକୁ। ଘୋରେଇକି ରଖିଦେବା। 5 ମିନିଟ୍ ପରେ ଦେଖନ୍ତୁ ମାଲପୁଆଟା ମୋର କେମିତି ଲାଗୁ ଦେଖାଯାଉଛି ଆଉ କେମିତି ଲାଗିବ ସେଇଟା ଭାବନ୍ତୁ। ଆପଣମାନେ ଘରେ କରନ୍ତୁ ଆଉ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଗ ଘରେ କରିକି ଖାଇସାରନ୍ତୁ, ତାପରେ କମେଣ୍ଟ କରିବେ।